ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଗୁଣନ ପାଠ ତିନି ପ୍ରଶ୍ନ ନମ୍ବର ଉଣେଇଶ ଜଣେ ଦୋକାନୀ ଦୈନିକ ପାଞ୍ଚଟି ଲେଖାଏଁ ସାଇକେଲ ବିକ୍ରି କରେ ସେ ଗୋଟିଏ ସାଇକେଲରେ କୋଡ଼ିଏ ଟଙ୍କା ଲାଭ କରେ ତେବେ ସେ ଏକ ମାସରେ କେତେ ଲାଭ କରିବ ଗୋଟେ ଦୋକାନୀ ଦିନକୁ ପାଞ୍ଚଟି ଲେଖାଏଁ ସାଇକେଲ ବିକ୍ରି କରେ ଗୋଟିଏ ସାଇକେଲରୁ ଲାଭ କରେ କୋଡ଼ିଏ ଟଙ୍କା ତେବେ ସେ ଏକ ମାସରେ କେତେ ଟଙ୍କା ଲାଭ କରିବ ତେବେ ସେ ଏକ ମାସ ଲାଭ କରିବ ପ୍ରଥମେ ଆମେ ଏକ ଦିନର ଲାଭ ଟଙ୍କା ବାହାର କରିବା ତାପରେ ଯେତିକି ଲାଭ ଟଙ୍କା ଆସିବ ତାକୁ ଆମେ ଏକ ମାସରେ ଗୁଣିବା ଯେତିକି ଗୁଣଫଳ ବାହାରିବ ସେ ହେଉଛି ମାସକୁ ତାର ଲାଭ ଟଙ୍କା ତେବେ ରକ୍ କରିବା ଜଣେ ଦୋକାନୀ ଦୈନିକ ସାଇକେଲ ବିକ୍ରି କରେ ପାଞ୍ଚଟି ସାଇକେଲ ପାଞ୍ଚଟି ସାଇକେଲ ଲାଭ କରେ କୋଡ଼ିଏ ଟଙ୍କା ଗୋଟେ ସାଇକେଲକୁ ଲାଭ କରେ କୋଡ଼ିଏ ଟଙ୍କା ଗୋଟେ ସାଇକେଲକୁ ତେବେ ଏକ ଦିନରେ ଲାଭ କରିବ ଏକ ଦିନରେ ଲାଭ ସମାନ ଦୈନିକ ବିକୁଥିବା ସାଇକେଲ ବା ଗୋଟେ ଦିନକୁ ବିକୁଥିବା ସାଇକେଲ ପାଞ୍ଚଟି ଗୁଣନ ଗୋଟିଏ ସାଇକେଲର ଲାଭର ମୂଲ୍ୟ ଗୋଟେ ସାଇକେଲ ଲାଭର ମୂଲ୍ୟ କୋଡ଼ିଏ ଟଙ୍କା କୋଡ଼ିଏ ଟଙ୍କା ସମାନ କୋଡ଼ିଏ ପଞ୍ଚା ଶହେ ଶହେ ଟଙ୍କା ତାହେଲେ ଏକ ଦିନରେ ଲାଭ କରେ ଶହେ ଟଙ୍କା ତେବେ ଏକ ମାସରେ ଲାଭ କରିବ ଏକ ମାସ ଆମର ତିରିଶ ଦିନ ସାଧାରଣତଃ ଆମେ ତିରିଶ ଦିନ ଧରିଥାଉ ତାହେଲେ ତିରିଶ ଦିନରେ ଲାଭ କରିବ ତିରିଶ ଦିନରେ ଲାଭ କରିବ ସମାନ ଏକ ଦିନର ଲାଭ ଟଙ୍କା ଗୁଣନ ତିରିଶ ଦିନ ଏକ ଦିନର ଲାଭ ଟଙ୍କା ଶହେ ଟଙ୍କା ଗୁଣନ ତିରିଶ ଦିନ ଏକ ମାସ ବା ତିରିଶ ଦିନ ସମାନ ଶହେକୁ ତିରିଶରେ ଗୁଣିଲେ ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା ତାପରେ ଯେତେ ଶୂନ ଲାଗିବ ସେଥିରେ ତା ଡାହାଣ ପଟେ ସେଥିରେ ଗୋଟେ ଶୂନ ଲାଗିବ ତେବେ ତିନି ହଜାର ଏକରେ ତିନି ତିନିରେ ତିନୋଟି ଶୂନ ତିନି ହଜାର ଟଙ୍କା ତାହେଲେ ଏକ ମାସରେ ଲାଭ କରିବ ତିନି ହଜାର ଟଙ୍କା ବା ଆଉ ଗୋଟେ କରିବା ସେ ଏକ ମାସରେ ଲାଭ କରିବ ଦୈନିକ ବିକୁଥିବା ସାଇକେଲ ସଂଖ୍ୟା ଗୁଣନ ଗୋଟିଏ ସାଇକେଲ ଲାଭ ଟଙ୍କା ଗୁଣନ ଏକ ମାସ ବା ତିରିଶ ଦିନ ବା ଗୋଟିଏ ସାଇକେଲର ଲାଭ ଟଙ୍କା ଗୁଣନ ଦୈନିକ ବିକୁଥିବା ସାଇକେଲର ସଂଖ୍ୟା ଗୁଣନ ଏକ ମାସ ବା ତିରିଶ ଦିନ ତେବେ ଦ୍ୱିତୀୟ ରୋଗରେ ଦ୍ୱିତୀୟ ଉପାୟରେ ତେବେ ଏକ ମାସରେ ଲାଭ କରିବ ଏକ ମାସରେ ଲାଭ କରିବ ଏକ ମାସରେ ଲାଭ କରିବ ଗୋଟିଏ ସାଇକେଲର ଲାଭର ଟଙ୍କା କୋଡ଼ିଏ ଟଙ୍କା ଦୈନିକ ବିକୁଥିବା ସାଇକେଲ ପାଞ୍ଚଟି ପାଞ୍ଚଟି ଗୁଣନ ଏକ ମାସ ବା ତିରିଶ ଦିନ ତିରିଶ ଦିନ ତେବେ ଆମେ କୋଡ଼ିଏକୁ ପାଞ୍ଚରେ ଗୁଣିବା ଯେତିକି ଗୁଣଫଳ ଆସେ ତାକୁ ଆମେ ତିରିଶରେ ଗୁଣିବା କୋଡ଼ିଏ ପଞ୍ଚା ଶହେ ଟଙ୍କା ଗୁଣନ ତିରିଶ ଦିନ ସମାନ ତିନି ହଜାର ଟଙ୍କା ତାହେଲେ ଏକ ମାସରେ ସେ ଲାଭ କରିବ ତିନି ହଜାର ଟଙ୍କା ଏହିପରି ଭାବେ ଆମେ କରିବା ଦୁଇଟା ଉପାୟରେ ଆମେ କରିପାରିବା ଉତ୍ତର ଜଣେ ଦୋକାନୀ ଦୈନିକ ସାଇକେଲ ବିକ୍ରି କରେ ସମାନ ପାଞ୍ଚଟି ଗୋଟିଏ ସାଇକେଲ ଲାଭ କରେ କିଲୋ ଲାଭ କରେ ସମାନ କୋଡ଼ିଏ ଟଙ୍କା ସେ ଏକ ଦିନରେ ଲାଭ କରିବ ସେ ଏକ ଦିନରେ ଲାଭ କରେ ଟଙ୍କା ଏକ ଦିନରେ ଲାଭ କରେ ସମାନ ଦୈନିକ ବିକୁଥିବା ସାଇକେଲର ସଂଖ୍ୟା ସାଇକେଲ ସଂଖ୍ୟା ଗୁଣନ ଗୋଟିଏ ସାଇକେଲର ଲାଭ ମୂଲ୍ୟ ଲାଭ ଟଙ୍କା ଲାଭ ଟଙ୍କା
समान पांचटी गुणन 20 टंका समान 100 टंका 20 पंच 100 एक दिन लाभ करे से एक दिन रे लाभ करे समान 100 टंका एक दिन लाभ करे समान 100 टंका एक मास रे लाभ करिवो एक मास बा 30 दिन रे लाभ करिवो समान एक दिन लाभ टंका गुणन 30 दिन एक दिन रो लाभ टंका एक दिन लाभ टंका गुणन एक मास 30 दिन 30 दिन समान एक दिन लाभ टंका 100 टंका गुणन 30 दिन एक दिन लाभ टंका 100 टंका गुणन एक मास 30 दिन समान 100 को 30 रे गुणले पाइले 3000 3000 टंका से एक मास रे 3000 टंका लाभ करियो बा आ गुटे उपाय करबा आ गुटे उपाय बा से एक मास रे लाभ करिवो समान गोटे साइकिल रो लाभ रो टंका गोटे साइकिल रो लाभ रो टंका गुणन दैनिक बिकुथिबा साइकिल संख्या गुणन एक मास 30 दिन समान गोटे साइकिल लाभ टंका 20 टंका गुणन दैनिक बिकुथिबा साइकिल पांचटी गुणन एक मास 30 दिन 30 दिन समान 20 50 100 टंका गुणन 30 दिन समान 100 को 30 रे गुणले पाइले 3000 टंका अतेब से एक मास रे 3000 टंका लाभ करियो उत्तर